ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଜୀବନ। ରାଉରକେଲା ଲାଠିକଟା ବ୍ଲକ ବଲଣ୍ଡା ଗାଁ ନିକଟରେ ରହିଛି କ୍ରସର ଓ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ। ପ୍ଲାଣ୍ଟରୁ ଅବ୍ୟବହୃତ କୋଇଲା ଚାଷ ଜମିରେ ଜମି ରହିବା ଯୋଗୁଁ ଧାନ ଚାଷ ନଷ୍ଟ ହେଉଛି, ଫସଲ ଉତ୍ପାଦନ ମଧ୍ୟ କମ୍ ହେଉଛି। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଶିଳ୍ପଗୁଡ଼ିକୁ ନୋଟିସ୍ ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ, ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଇଏ ଚାର୍କୋଲ ଯେଉଁ ଅଛି ସେଟା ପୁରା ଜମି ଭିତରକୁ ପୁରା ପଶି ଯାଉଛି, ଆଉ ଜମିଟା ପୁରା ଉର୍ବର ଯେଉଁ ହେବା କଥା ସେଟା ଆଉ ହେଉନି, ଟାଣ ହେଇଯାଉଛି। ଆଉ ଧାନ ଯେତେବେଳେ ଲଗାଉଛୁ, ଫୁଲ ଯେତେବେଳେ ଧରୁଛି, ସେ ସମୟରେ ଉପର ଯେଉଁ ତାଙ୍କର ଅଛି ସେ ଉପରୁ ଡଷ୍ଟ ପଡ଼ିକି ସେ ଫୁଲ, ଧାନର ଫୁଲ ସେଟା ଭଲ ଆଉ ଧରୁନି, ଡଷ୍ଟ ପକାଉଛନ୍ତି, ଯେଉଁଥିପାଇଁ କି ତାଙ୍କର ଚାଷ ମଧ୍ୟ ହେଉନାହିଁ ଏବଂ ପାଣି ସେ ଅଞ୍ଚଳରେ ଆଜି ପିଇବା ଉପଯୋଗୀ ନୁହେଁ। ଏ କଥା ନିଜେ ସରକାରଙ୍କର ଯେଉଁ ପଲ୍ୟୁସନ୍ ବିଭାଗ ତାର କର୍ମକର୍ତ୍ତାମାନେ ପରୀକ୍ଷା ନିରୀକ୍ଷା କରି ସିଦ୍ଧାନ୍ତରେ ପହଞ୍ଚିଛନ୍ତି, କିନ୍ତୁ ତାପରେ ମଧ୍ୟ ଯେଉଁ କାରଖାନାଗୁଡ଼ିକ ବିରୁଦ୍ଧରେ ଯେଉଁଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ହେଉନାହିଁ। ପ୍ରଦୂଷଣ ଯୋଗୁଁ କେବଳ ଧାନ ଚାଷ ନୁହେଁ, ଗାଁ ଲୋକଙ୍କ ପନିପରିବା ଚାଷ ବି କ୍ଷତିଗ୍ରସ୍ତ ହେଉଛି। ସେପଟେ ରାସ୍ତାରେ ଧୂଳି ଧୂଆଁ ଉଡୁଥିବାରୁ ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ଗାଁ ଲୋକଙ୍କ ଅଭିଯୋଗ ପରେ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛି ପରିବେଶ ନିୟନ୍ତ୍ରଣ ବୋର୍ଡ। ଆମେ 2-3 ଦିନ ଭିତରେ କିମ୍ବା ଏଇ ସପ୍ତାହେ ଭିତରେ ସବୁ ଇଣ୍ଡଷ୍ଟ୍ରିର ଆମେ ଫିଜିକାଲ ଭେରିଫିକେସନ କରିବୁ, ଏବଂ ଆମେ ଯଦି ସେଥିରେ କିଛି ଡେଫିସିଏନ୍ସି ଦେଖିଲୁ, ଇଣ୍ଡଷ୍ଟ୍ରି ସେଗୁଡ଼ାକ ଭାଓଲେସନ୍ କରୁଛି ଯାହା କନସେଣ୍ଟ କଣ୍ଡିସନରେ ତାଙ୍କୁ ଦିଆହେଇଛି, ଏୟାର ପାଇଁ ହଉ, ୱାଟର ପାଇଁ ହଉ, ସଲିଡ୍ ୱେଷ୍ଟ ପାଇଁ ହଉ, ସେ ଭେରିଫିକେସନ କଲା ପରେ ଯଦି କିଛି ଲେକୁନା ପାଇବୁ ଆମେ ତାଙ୍କର ଏଗେନଷ୍ଟରେ ଆମର ଯାହା ଆକ୍ଟ ଅନୁସାରେ ସୋକଜ ହଉ କିମ୍ବା ଯାହା ବି ନନ୍ କମ୍ପ୍ଲାଏନ୍ସ ଥିବ ଆକ୍ସନ ଆମେ ନେବୁ।